ଦର୍ଶକ ବନ୍ଧୁ, ନିତୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ତିଆରି କରିବି ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ। ମୁଁ ତା ପାଇଁ ଆବଶ୍ୟକ ଉପକରଣ ଏଠି ନେଇଛି। ଏଠି ଆଳୁ ନେଇଛି, ମୁଁ ଏଠି ଛୋଟ ଛୋଟ ଆଳୁ ନେଇଛି। ଦେଖନ୍ତୁ, ଛୋଟ ଛୋଟ ଆଳୁରେ କଲେ ବହୁତ ହିଁ ଟେଷ୍ଟ ଲାଗିବ ମଟର ଆଳୁ ତରକାରୀ। ବିନା ପିଆଜ ରସୁଣ କରୁଛି, ଛୋଟ ଛୋଟ ଭଲ ଭାବରେ ମୁଁ ଧୋଇ ଦେଇକି ଏଠି ଆଳୁ ନେଇଛି ଆଉ ମଟର ନେଇଛି। ତା ପାଇଁ ମସଲା ନେଇଛି, ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ତେଜପତ୍ର 3-4 ଆଉ ଗୋଟା ଲଙ୍କା ଆଉ 5 ଫୁଟଣ। ଏଠି ମୁଁ ନେଇଛି ମସଲା ନେଇଛି, ଏଠି ଅଦା ଆଉ ଲଙ୍କା ଗୁଣ୍ଡକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଏଠି ନେଇଛି ମୁଁ ଗରମ ମସଲା, ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ରିଫାଇନ୍ ତେଲ। ଆଉ ଏଠି ମୁଁ ନେଇଛି ମଟର ଧୋଇକି ରଖିଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଗ୍ୟାସ୍କୁ ଅନ୍ କରି ନେଉଛି, ମୁଁ ଗୋଟେ ପ୍ରେସର୍ରେ ବସାଇ ଦେଉଛି। ତା ଦେହରେ ମୁଁ ଆଗେ ପାଣି ଦେଇକି ଦେଉଛି। ମୁଁ ଗୋଟେ ଗ୍ଲାସ୍ ତା ଦେହରେ ପାଣି ଦେଇଦେଇଛି। ତାକୁ କିଛି ସମୟ ମୁଁ ଗରମ ମାନେ ଟିକେ ଗରମ କରିନେବି, ତାପରେ ମୁଁ ଆଳୁ ଆଉ ମଟରକୁ ତା ଦେହରେ ପକାଇଦେବି। ଦେଖନ୍ତୁ, ପାଣି ଏଠି ଉଷୁମ ହୋଇଗଲାଣି, ମୁଁ ଏବେ ମଟରକୁ ପକାଇ ନେଉଛି। ତାପରେ ଯେଉଁ ଆଳୁ ଛୋଟ ଛୋଟ ଏଠି ରଖିଥିଲି, ଛୋଟ ଛୋଟ ଆଳୁକୁ ସବୁ ପକାଇ ନେଉଛି। ମୁଁ ଏଠି ଛୋଟ ଛୋଟ ଆଳୁ ନେଇଛି, ଭଲ ଲାଗିବ। ଆପଣ ବି ଛୋଟ ଆଳୁରେ କରିପାରନ୍ତି, ଆପଣ ବଡ଼ ଆଳୁରେ କରୁଥିବେ। ମୁଁ ଏଠି ବିନା ପିଆଜ ରସୁଣରେ କରୁଛି, ଛୋଟ ଛୋଟ ଆଳୁ ନେଇଛି। ଭଲ ଭାବରେ ତାକୁ ଭଲ ଭାବରେ ଧୋଇକି ମୁଁ ତାକୁ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଲୁଣ ପକାଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ହଳଦୀ ଗୁଣ୍ଡ 1/2 ଚାମଚ, ତାପରେ ଦେଇ ତା କଭର ମୁଁ ଦେଇଦେଉଛି। ଦେଖନ୍ତୁ, ୟାକୁ ମୁଁ ବସାଇ ନେଇଛି। ଗୋଟେ ହୋଇସିଲ୍ କିମ୍ବା 2 ହୋଇସିଲ୍ ଆପଣ ଖୋଲି ନେବେ, 2 ମିନିଟ୍ ପାଇଁ ସମୟ ଦେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ହୋଇସିଲ୍ ଦେଇଦେଇଥିଲି, ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଚାଲନ୍ତୁ ଦେଖିବା ହେଇଯାଇଛି କି ନାହିଁ। ଦେଖନ୍ତୁ, ଏଠି ଆଳୁ ସିଝି ଯାଇଛି, ଆଳୁ ମଟର। ଦେଖନ୍ତୁ, ଏଠି ସିଝି ଯାଇଛି। ଆଳୁ ଏଥିରୁ ବାହାର କରି ତାକୁ ସବୁ ଚୋପା ଛଡ଼େଇ ନେଇଛି ଆଉ ମୁଁ ଏଠି ଟମାଟୋକୁ କାଟି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। କରେଇ ବସାଇ ନେଉଛି, ତା ଗରମ ହେବା ପାଇଁ ଛାଡ଼ିବେ। ଦେଖନ୍ତୁ, ଏଠି ଗରମ ଗରମ ହୋଇଗଲାଣି, ମୁଁ ଏବେ ତେଲ ଦେଉଛି। ତେଲ ଦେଉଛି, ଏଠି 3 ସ୍ପୁନ୍ ଏଠି ତେଲ ଦେଇଛି ମୁଁ। ଟିକେ ଗରମ ହେବା ପାଇଁ ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏଠି ଗରମ ହେଇ ଆସିଲାଣି ଟିକେ। ମୁଁ ଏବେ ତେଜପତ୍ର ଏଠି ଯେଉଁ ରଖିଥିଲି ତାକୁ ତେଜପତ୍ର 4 ପକାଇ ନେଉଛି ଆଉ ଏଠି ଗୋଟା ଲଙ୍କା ଗୋଟିଏ ମୁଁ ନେଇଛି ପକାଇ ଦେଉଛି। ଦେଖନ୍ତୁ, ଏଠି 5 ଫୁଟଣ ମୁଁ ଏଠି ଗୋଟେ ଚାମଚ କି ହାଫ ଗୋଟେ ଚାମଚ ଆଉ 1/2 ସ୍ପୁନ୍ ଲୁଣ ପକାଉଛି। ଯେଉଁ ଅଦା ଜିରା ସରି ଅଦା ଆଉ ଲଙ୍କା ଯେଉଁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ପକାଇ ନେଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ମୁଁ ଅଦାକୁ ଗ୍ରାଇଣ୍ଡିଙ୍ଗ ମାନେ ପାଣି ଟିକେ ଅଧିକ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି।
ଟିକେ ପାଣି ମରି ଆସିଲା ଆଉ ତାପରେ ଆପଣ ଟମାଟୋକୁ ପକେଇ ନେବେ। ଦେଖନ୍ତୁ ଏଠି ମୁଁ ଟମାଟୋକୁ ପକେଇ ନେଉଛି। ଦେଖନ୍ତୁ ଟମାଟୋ ଟିକେ ମଉଳି ଆସିବ, ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ଦେଇ ଦେଉଛି, ତାକୁ ଗୋଳେଇ ନେଉଛି। ତାପରେ ଆପଣ ଟିକେ ଟମାଟୋ ମଉଳି ପାଇଁ ଗୋଳରେ ଦେଇଦେଉଛି। ଦେଖନ୍ତୁ ମୁଁ ଏଠି ଲଙ୍କା ଗୁଣ୍ଡ ମୁଁ ଏଠି ହାଫ୍ ସ୍ପୁନ୍ ପକାଉଛି। ତାକୁ ଗୋଳେଇ ନେଉଛି। ତାପରେ ମୁଁ ଏଠି ଅଦା ଦେଇଛି, ସେଥିପାଇଁ ଅଳ୍ପ ଲଙ୍କା ପକାଇବେ, ରାଗ ଲାଗିବ କିଲୋ ନେବା ପାଇଁ, ଟିକେ ମୋଳିବା ପାଇଁ ତାକୁ ଘୋଡ଼େଇ ଦେବେ, ଛାଡ଼ିଦେବେ। ଚାଲନ୍ତୁ ଏଠି ଚେକ୍ କରିନେବା। ଦେଖନ୍ତୁ ଆମର ଏହାର କଲର୍ ପଡ଼ି ଆସିଲାଣି। ମୁଁ ଏଠି ବିନା ପିଆଜ ରସୁଣ କରିଛି, ସେଥିପାଇଁ କେବଳ ଅଦା ଦେଇଛି। ଆଉ ମୁଁ ଏଠି ଲଙ୍କା, ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ଆପଣ ଦେଇପାରିବେ। ମୁଁ ଏଠି ଜିରା ଗ୍ରାଇଣ୍ଡିଙ୍ଗ କରିକି ଦେଇନି, ମୁଁ ଏଠି ଅଦା ଦେଇଛି। ଟମାଟୋକୁ ଭଲ ଭାବରେ ଆପଣ ତାକୁ ମ୍ୟାସ୍ କରିନେବେ। ଦେଖନ୍ତୁ ଏଠି ଟମାଟୋ ହେଇଆସିଲାଣି, ମସଲା ଆମର ହେଇଆସିଲାଣି। ମୁଁ ଏବେ ଆଳୁକୁ ଯେଉଁ ମାନେ ଚୋପା ଛଡ଼େଇକି ରଖିଥିଲି ତାକୁ ପକେଇ ନେଉଛି। ଆଳୁ କେମିତି ଟିକେ ଭଲ ଭାବରେ ଆଗେ କଷି ନେବେ, ତାପରେ ମଟର ଯେଉଁ ରଖିଛନ୍ତି ତାକୁ ପକେଇଦେବେ। ଦେଖନ୍ତୁ ଏଇ ଯେ ଛୋଟ ଛୋଟ ମୁଁ ଆଳୁ କାଟିଥିଲି, ଏହାକୁ ମୁଁ ସେମିତି ଗୋଟା ହିଁ ପକେଇ ଦେଇଛି। ଆପଣ ଏମିତି ଗୋଟାରେ କରିବେ, ବହୁତ ହିଁ ଭଲ ଲାଗିବ। ଆଉ ମୁଁ ଭାଙ୍ଗି ନାହିଁ କି ଛୋଟ ଛୋଟ କରିନି, ସେମିତି ହିଁ ରଖିଛି। ଏମିତି ପକେଇବେ ବହୁତ ଭଲ ଲାଗିବ, କିଛି ବି ଖରାପ ଲାଗିବନି। ମୁଁ ଏବେ ମଟର ଆଉ ଆଳୁକୁ ପକେଇ ନେଉଛି। ମୋର ପାଣି ସହିତ ହିଁ ମଟରକୁ ଢାଳି ହେଉଛି, ଫୁଟି ଆସିଲେ ଆପଣଙ୍କୁ ଗ୍ୟାସ୍କୁ ଅଫ୍ କରିନେବେ। ଦେଖନ୍ତୁ ଏଠି ମଟର ଆଳୁ ତରକାରୀ ହେଇଆସିଲାଣି, ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ତାପରେ ଏଠି ଯେଉଁ ଗରମ ମସଲା ରଖିଥିଲି ତାକୁ ପକେଇ ଦେଉଛି। ତାପରେ ଏବେ ମୁଁ ସର୍ଭ କରିନେବି। ଦେଖନ୍ତୁ ଏଠି ମୁଁ ପ୍ରସ୍ତୁତ ହେଇଗଲା ମଟର ଆଳୁ ତରକାରୀ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ବିନା ପିଆଜ ରସୁଣ ମୁଁ ତାକୁ କରିଛି, ଦେହ ପାଇଁ ବି ଭଲ। ପିଆଜ ରସୁଣ ଆପଣ ଗରମ ଦିନରେ ଖାଇଲେ ପେଟ ଗରମ ହେଇପାରେ, ମୁଁ ଏଠି ବିନା ପିଆଜ ରସୁଣ କରିଛି। ନିଶ୍ଚୟ ଏହାକୁ ଦେଖିବେ ଆଉ ସେୟାର ବି ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।